ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଗୁରୁବାର ଥିଲା, ତ ମୁଁ କଦଳୀର ଗୋଟେ ରେସିପି ବନେଇଥିଲି। ଭାବିଲି ଭିଡ଼ିଓଟିଏ ବନେଇ ସାଙ୍ଗମାନଙ୍କ ସହିତ ସେୟାର କରିନେବି। କଦଳୀକୁ ଚୋପା ଛଡ଼େଇ ନେଲା ପରେ ଦୁଇ ଫାଳ କରିନେବା ଆଉ ତାକୁ ସରୁ ସରୁ ଖଣ୍ଡରେ କାଟି ନେବା। ବର୍ତ୍ତମାନ ତାକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ଦେଇକି ଆମେ ତାକୁ ଗୋଳେଇ ନେବା। 2 ଚାମଚ କର୍ଣ୍ଣଫ୍ଲୋର ଓ ଗୋଟିଏ ଚାମଚ ମୁଁ ଏଠି ମଇଦା ନେଉଛି। ତା ସହିତ ଗୋଟିଏ ପିଞ୍ଚ ଫୁଡ୍ କଲର୍ ନେଇଛି। ଆପଣଙ୍କୁ ଯଦି ପସନ୍ଦ ନୁହେଁ, ଆପଣ ନେବେ ନାହିଁ। ବର୍ତ୍ତମାନ ତାକୁ ଗରମ ତେଲରେ ଗୋଟି ଗୋଟି କରି ଆମେ ଛାଣି ଆଣିବା। ଛାଣି ସାରିଲା ପରେ ଏପଟେ ମୁଁ ମୋର ପସନ୍ଦ ଅନୁସାରେ ସବୁ ସସ୍ ନେଇ ନେଇଛି। ତା ସହିତ ଗୋଟିଏ ଚାମଚ କର୍ଣ୍ଣଫ୍ଲୋର, ଅଳ୍ପ ପାଣି ଦେଇ ଗୋଳେଇ ରଖୁଛି। କରେଇରେ ଅଳ୍ପ ତେଲକୁ ଦେଲା ପରେ କଟା ରସୁଣ ସହିତ କଟା ପିଆଜ, କିଛି କଟା କ୍ୟାପ୍ସିକମ୍କୁ ଟିକିଏ ଭାଜି ନେଲା ପରେ ବର୍ତ୍ତମାନ ମୁଁ ସେଇଥିରେ ଗୋଳେଇ ରଖିଥିବା ମିଶ୍ରଣଟିକୁ ଦେଇ ଦେଉଛି ଓ ଛାଣି ରଖିଥିବା କଦଳୀକୁ ମଧ୍ୟ ପକାଇ ଆମେ ଗୋଳେଇ ନେବା। ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଟେଷ୍ଟି ଚିଲ୍ଲି କଦଳୀ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ନା, ନିହାତି ଭାବରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଓ ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ